ଗ୍ରିଟିଂସ୍, ହାପି ପଣା ସଂକ୍ରାନ୍ତି। ଆଜି ସବୁଠାରୁ ଭଲ ଦିନ, ଆଜି ଆମ ଓଡ଼ିଆମାନଙ୍କର ନବବର୍ଷ, ଆଉ ଆଜି ହନୁମାନଙ୍କର ବି ଜନ୍ମଦିନ। ଆଜି ଆମେ ଠାକୁର ପାଖକୁ ଯାଉ, ଠାକୁରଙ୍କୁ ପଣା ଅର୍ପଣ କରୁ, ଆଉ ଆମେ ନିଜେ ବି ବନେଇକି ପିଉ। ଚାଲନ୍ତୁ ଦେଖିବା ଆମ ଘରେ ଆଜି ମୁଁ ପଣା ବନାଉଛି, ଚାଲନ୍ତୁ ଦେଖିବା ମୁଁ କେମିତି ପଣା ବନାଉଛି। ଦେଖନ୍ତୁ ମୁଁ ଏଠି ନଡ଼ିଆ ନେଇଯାଇଛି, ନଡ଼ିଆକୁ ମୁଁ କୋରଉଛି। ନଡ଼ିଆକୁ ଭଲ ଭାବରେ କୋରେଇ ନେବେ। ମୁଁ ଏଠି ପଣା କରିବା ପାଇଁ ନଡ଼ିଆକୁ କୋରେଇ ନେଉଛି। ଦେଖନ୍ତୁ ଏବେ ଆମେ ନଡ଼ିଆ କୋରେଇ ନେଲେ, ଦେଖନ୍ତୁ ଏଠି ମୁଁ ସବୁ ପଣା କରିବା ପାଇଁ ସବୁ ସାମଗ୍ରୀ ନେଇଯାଇଛି, ଯେଉଁଟାକି ଆମ ପଣା କଲାବେଳେ ଲାଗିବ, ସେଗୁଡ଼ା ସବୁ ମୁଁ ସେଗୁଡ଼ା ନେଇଯାଇଛି। ଦେଖନ୍ତୁ ମୁଁ ଏଠି କଦଳୀ ଛଡ଼େଇକି ପକେଇ ନେଉଛି। ଦେଖନ୍ତୁ ଆଉ ଗୋଟେ କଦଳୀ ବି ଛଡ଼ଉ ନେଲି। ଦେନ୍ ଆମେ କୋରିଥିବା ନଡ଼ିଆକୁ ପକେଇ ନେଲି। ଏବେ ସବୁ କୋରିଥିବା ନଡ଼ିଆକୁ ମୁଁ ପକେଇ ନେଲି। ଏବେ ଏବେ ଆମେ ରଖିଥିବା ଆମ୍ବକୁ ଗ୍ରିଟର୍ କରିନେବା। ମୁଁ ଏଠି ଥୋଇକି ତାକୁ ଗ୍ରିଟର୍ କରିଦେଲି, ଯେଉଁଥିରେ କି ମୁଁ ନଡ଼ିଆ ମାନେ କରିକି ରଖିଥିଲି, ସେଇଠି ମୁଁ ଏବେ ଆମ୍ବକୁ ଗ୍ରିଟର୍ କରି ରଖିଦେଲି। ଦେଖନ୍ତୁ ଆମ ଆମ୍ବ ଗ୍ରିଟର୍ ହୋଇସାରିଛି, ଏବେ ଆମେ ତାକୁ ପକେଇ ନେବା, ଯେଉଁଠିକି ଆମେ କଦଳୀ ଆଉ ନଡ଼ିଆ ନେଇଥିଲେ। ଏବେ ଆମେ ଚୁନା ନେବା। ଦେଖନ୍ତୁ ମୁଁ ଏଠି ଚୁନାକୁ ପକାଉଛି। ଏବେ ଆମର ଚୁନା ପଡ଼ିସାରିଛି, ଏବେ ଆମେ ଚିନି ପକେଇବା। ଦେଖନ୍ତୁ ମୁଁ ଏଠି ଚିନି ପକାଉଛି। ମୁଁ ଏବେ ଚିନି ପକେଇ ସାରିଲିଣି। ଏଠି ମୁଁ ଏବେ ଅମୁଲ ନେଲି, ଆମ ଘରେ କ୍ଷୀର ଖାଇବା ପାଇଁ କେହି ଭଲ ପାଆନ୍ତିନି, ତ କ୍ଷୀର ଆମର ନଥିଲା, ସେଥିପାଇଁ ମୁଁ ଏଠି ଅମୁଲ ପକେଇ ନେଲି। ଦେଖନ୍ତୁ ଏଠି ଆମ ଅମୁଲ ପକେଇ ନେଲେ। ଦେନ୍ ଆମେ ଏଠି ପାଣି ପକେଇବା। ଏବେ ଆମେ ଆକୁ ଭଲସେ ମିକ୍ସ କରିନେବା। କାଠୁ ହେଇଯାଇଛି, ଆଉ ଟିକେ ପାଣି ଢାଲି ନେଲେ ଆମେ।
ଏବେ ଆମେ ତାକୁ ଭଲ ଭାବେ ଚକଟି ନେଲେ। ଏଠି ଆମେ ଡେକୋରେସନ୍ ପାଇଁ ଆମ୍ବକୁ ଟିକେ ଗ୍ରେଟର୍ କରିକି ଆଉ ଟିକେ ମୁଁ ଏଠି ପକେଇ ନେଲି ଡେକୋରେସନ୍ ପାଇଁ ଡେକୋରେସନ୍। ଏବେ ଆମର ପଣା ରେଡ଼ି ହୋଇସାରିଛି, ମୁଁ ଏବେ ପଣାକୁ ଅଜାଡ଼ୁଛି। ୱାଓ, ଦେଖିବାକୁ ତ ଭଲ ଦେଖାହେଉଛି, ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି। ଦେଖନ୍ତୁ ଏବେ ଆମ ପଣା ତ ରେଡ଼ି ହୋଇସାରିଛି, ପଣା ଦେଖିବାକୁ ତ ଭଲ ଦେଖାହେଉଛି ତ ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି। ୱାଓ, ସୋ ୟମି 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 ୱାଓ ସୋ ୟମି।